ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଭାରତର ଗୋଟେ ପୁରୁଣା ଇତିହାସ ଅଛି, ଯେଉଁ ରାଜ୍ୟରେ ଆକ୍ଚୁଆଲି ସରକାର ଆକ୍ଚୁଆଲି ସେଣ୍ଟରର ଅପୋଜିଟ୍ ଥିବ। ଇନ୍ ଦ ସେନ୍ସ, ସେଣ୍ଟରରେ ମନେକର ବିଜେପି ଅଛି, ଓଡ଼ିଶାରେ ଅଲଗା କିଛି ପାର୍ଟି ଅଛି, ତ ସେଭଳିଆ ରାଜ୍ୟମାନଙ୍କରେ କ'ଣ ହୁଏ ନା ଚିଫ୍ ମିନିଷ୍ଟର କିମ୍ବା ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ କିମ୍ବା ଗଭର୍ଣ୍ଣରଙ୍କ ମଧ୍ୟରେ ପ୍ରାୟ ଟାଇମ୍ରେ ଝଗଡ଼ା ହୁଏ। ଏମିତି ତ ଏମିତି ରାଜ୍ୟ ସରକାର ବିଲକୁଲ ବର୍ତ୍ତମାନ ଚାହୁଁନାହାନ୍ତି କି ଗଭର୍ଣ୍ଣର ଆକ୍ଚୁଆଲି ରାଜ୍ୟମାନଙ୍କରେ ରୁହନ୍ତୁ କିମ୍ବା ସେଣ୍ଟର ଗଭର୍ଣ୍ଣରକୁ ରାଜ୍ୟରେ ଆପଏଣ୍ଟମେଣ୍ଟ କରନ୍ତୁ। କେବଳ ସେତିକି ନୁହେଁ, ସେଣ୍ଟର ଆକ୍ଚୁଆଲି ବର୍ତ୍ତମାନ ଏକଥା ବି ଚାହୁଁଛନ୍ତି, ସେଣ୍ଟର ସର୍ଭିସେସ୍, ଅଲ୍ ଇଣ୍ଡିଆ ସର୍ଭିସେସ୍ ଯେଉଁ ଆଇଏଏସ୍ ଅଛନ୍ତି କିମ୍ବା କଲେକ୍ଟର ଅଛନ୍ତି, ସେମାନେ ବି ରାଜ୍ୟରେ ଆକ୍ଚୁଆଲି ଜବ୍ରେ ନ ରୁହନ୍ତୁ କିମ୍ବା ରାଜ୍ୟକୁ ନ ଆସନ୍ତୁ। ବହୁତ ବଡ଼ ମୁଦ୍ଦା, ବୁଝିବା ପାଇଁ ଚେଷ୍ଟା କରିବା, ଧ୍ୟାନସେ ଶୁଣନ୍ତୁ। NDTV ଆର୍ଟିକିଲ, ଏମିଟ୍ ଦ ରୁ ୱିଥ୍ ଗଭର୍ଣ୍ଣର, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ମିଟ୍ସ ଦ ପ୍ରେସିଡେଣ୍ଟ। ଏଇଟା ଆକ୍ଚୁଆଲି ତାମିଲନାଡ଼ୁ ଆଉ ତାମିଲନାଡ଼ୁର ଯେଉଁ ଚିଫ୍ ମିନିଷ୍ଟର ପ୍ଲସ୍ ଗଭର୍ଣ୍ଣର ଭିତରେ ପ୍ରୋବ୍ଲେମ୍। ଦେଖନ୍ତୁ, ଯଦି ଆମେ ଭାରତ କଥା ହେବା ନା ସମ୍ବିଧାନ କଥା ହେବା, ସମ୍ବିଧାନ ଭାରତକୁ ଗୋଟେ କ'ଣ ରଖିଛି ନା ଫେଡେରାଲ୍ କଣ୍ଟ୍ରି। ଫେଡେରାଲ୍ କଣ୍ଟ୍ରିର ମାନେ କ'ଣ? ଫେଡେରାଲ୍ କଣ୍ଟ୍ରିର ମାନେ ହେଲା ଯେ ସେଣ୍ଟର ପାଖରେ ଯାହା ପାୱାର ରହିବା କଥା ସେଣ୍ଟର ପାଖରେ ତା ପାୱାର ଅଛି, ଷ୍ଟେଟ୍ ପାଖରେ କିମ୍ବା ରାଜ୍ୟ ପାଖରେ ଯେଉଁ ପାୱାର ଦେବା କଥା କନଷ୍ଟିଚ୍ୟୁସନ୍ କିମ୍ବା ସମ୍ବିଧାନ, ସେ ପାୱାର ଆକ୍ଚୁଆଲି ରାଜ୍ୟମାନଙ୍କୁ ଦେଇଛି। ତା ଭିତରେ କିଛି କନକରେଣ୍ଟ ପାୱାର ଅଛି, ଇନ୍ ଦ ସେନ୍ସ ରାଜ୍ୟ ସରକାର ପ୍ଲସ୍ ଦେଶ କିମ୍ବା ସେଣ୍ଟ୍ରାଲ ସରକାର ଇଏ ଦୁଇ ଜଣ ମିଶିକି ଆକ୍ଚୁଆଲି ବନେଇବେ। ଏକ୍ଜାକ୍ଟଲି ସେଇଭଳିଆ କିଛି କଥା ଅଛି, ଯେତେବେଳେ ଅଲ୍ ଇଣ୍ଡିଆ ସର୍ଭିସ୍ କଥା କହୁଛୁ, ଅଲ୍ ଇଣ୍ଡିଆ ସର୍ଭିସ୍କୁ ରିକ୍ରୁଟମେଣ୍ଟ କରୁଛି, ଟ୍ରେନିଂ କରୁଛି, ତାଙ୍କ କଥା ବୁଝାବୁଝି କରୁଛି କିଏ? କେନ୍ଦ୍ର ସରକାର। ଇନ୍ ଦ ସେନ୍ସ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କର ପକଡ଼ ଅଛି, ବଟ୍ ସେ କାମ କେଉଁଠି କରୁଛନ୍ତି? ରାଜ୍ୟରେ କରୁଛନ୍ତି। ତେଣୁ ପ୍ରାୟ ରାଜ୍ୟରେ ଏଇ ଜିନିଷ ଚାହୁଁଛନ୍ତି କି କେନ୍ଦ୍ରର ଅଧିକା ଦବାଉ ନା ରାଜ୍ୟ ଉପରେ ନ ପଡ଼ୁ। ଏକ୍ଜାକ୍ଟଲି ସେଇଭଳିଆ କଥା ଆମେ କହିପାରିବା ଗଭର୍ଣ୍ଣର କେସ୍ରେ। ଦେଖନ୍ତୁ, ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରୁଛି ନା ପ୍ରେସିଡେଣ୍ଟ ଆପଏଣ୍ଟ କରୁଛନ୍ତି? ତାଙ୍କ କଥା ବୁଝାବୁଝି କରୁଛି କିଏ? ନା ସେଣ୍ଟର ବୁଝାବୁଝି କରୁଛି। ଯେହେତୁ ସେଣ୍ଟରର ପାର୍ଟି ରାଜ୍ୟର ପାର୍ଟି ଅଲଗା ଅଲଗା ରହିଯିବ, ତେଣୁ ରାଜ୍ୟ ଭିତରେ ସେଣ୍ଟର ତା ନିଜର ଦବଦବା ରଖିବା ପାଇଁ ଚେଷ୍ଟା କରିବ, ବଟ୍ ସିଏମ୍ ସେଇଟା ହେବା ପାଇଁ ଦେବ ନାହିଁ। ତ ସେଇଠି ହେଉଛି ମେନ୍ କାରଣ କି ସେ ଜିନିଷ ନ ହେଉ ବୋଲି ରାଜ୍ୟ ସରକାର କିମ୍ବା ଆମେ କହିପାରିବା ଚିଫ୍ ମିନିଷ୍ଟର ଗଭର୍ଣ୍ଣର ଭିତରେ ଝଗଡ଼ା ହୁଏ। ପରମାନେଣ୍ଟ ସଲ୍ୟୁସନ୍ କ'ଣ? ଦେଖନ୍ତୁ, ସରକାର ପୂର୍ବରୁ ୟା ଉପରେ ଆକ୍ଚୁଆଲି ବିଭିନ୍ନ ପ୍ରକାର କମିଶନ୍ ବସେଇଛନ୍ତି, ଲାଇକ୍ ଦ ସରକାରିଆ କମିଶନ୍, ପୋଚି କମିଶନ୍। ଏମାନେ ସବୁ ସଜେସନ୍ ଦେଇଛନ୍ତି ନା ଗଭର୍ଣ୍ଣର ଉଠାଇଦେବା ଆବଶ୍ୟକତା ନୁହେଁ କିମ୍ବା ଆଇଏଏସ୍ ଅଫିସରକୁ ଉଠାଇଦେବା ଆବଶ୍ୟକତା ନୁହେଁ, ରହିବା ଦରକାର। ବଟ୍ ଗଭର୍ଣ୍ଣର ଏଭଳିଆ ଲୋକ ଜଣେ ହେବା ଦରକାର, ବିନା ପଲିଟିକାଲ୍ ଲୋକ ହେବା ଦରକାର, ତାଙ୍କର ରାଜନୀତି ସହିତ କେଉଁଠି ମତଲବ ନ ରହିବା ଦରକାର, ସିଏ ଗୋଟେ ନ୍ୟୁଟ୍ରାଲ୍ ପର୍ସନ୍ ହେବା ଦରକାର। ସିଏ ଆକ୍ଚୁଆଲି ଯେଉଁଥିପାଇଁ ଆସିଛନ୍ତି ଏଜ୍ ଏ ଏଜେଣ୍ଟ ଅଫ୍ ଦ ସେଣ୍ଟର, ତେଣୁ ସେ ଏଜେଣ୍ଟ ଭଳିଆ ହେଇକି ରହିକି କାମ କରିବେ, ଯାହା ବି ଆଡମିନିଷ୍ଟ୍ରେଟିଭ୍ କଥା ଇନଫର୍ମେସନ୍ କରିବା କଥା ସେଣ୍ଟରକୁ ସେଇ ଜିନିଷ କରିବେ, ବଟ୍ ଅଧିକା ରାଜନୀତିର ହସ୍ତକ୍ଷେପ ନ କରିବେ, ବଟ୍ ସେଇ ଜିନିଷ ହେଉନି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ କାଲକାଟାରେ ଯିଏ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜଗଦୀପ ଧନଖଡ଼, ମମତା ବାନାର୍ଜୀ, ତାଙ୍କ ଭିତରେ କେମିତି ପ୍ରୋବ୍ଲେମ୍ ହେଉଥିଲା। କିଛି ଦିନ ପୂର୍ବରୁ କେରଳରେ ଆପଣ ଦେଖିଥିବେ ଚିଫ୍ ମିନିଷ୍ଟର ପ୍ଲସ୍ ଆପଣ କହିପାରିବେ ଗଭର୍ଣ୍ଣର ମଧ୍ୟରେ କେଉଁଭଳି ଭାବରେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଫଳରେ କି ସେମାନେ ବିଲ୍ ପାସ୍ କରିଛନ୍ତି, ଯେଉଁ ଚାନ୍ସେଲର ଥାଆନ୍ତି ୟୁନିଭର୍ସିଟିରେ ଗଭର୍ଣ୍ଣର, ତାଙ୍କୁ ହଟାଇବା ପାଇଁ ପ୍ଲାନ୍ କରିଛନ୍ତି। ବର୍ତ୍ତମାନ ତାମିଲନାଡ଼ୁରେ, ଓଡ଼ିଶାରେ ସେତେଟା ହେଉନି, ବଟ୍ ବେଳେବେଳେ ତଥାପି ଖୋଡ଼ମୋଡ଼ ଏଇସବୁ ଜିନିଷ ହେଉଛି। ତେଣୁ ଅଫକୋର୍ସ ଗଭର୍ଣ୍ଣର ନ ରହିବା ଆବଶ୍ୟକ ନୁହେଁ, ସେଇଟା କିଛି କୁହାହେଉନି, କାରଣ କନଷ୍ଟିଚ୍ୟୁସନ୍ ଅଲରେଡ଼ି ଅଛି, ସମ୍ବିଧାନ ଅଛି। ବଟ୍ ଏଇ ଯେଉଁ ପଲିଟିକାଲ୍ ଲୋକକୁ ଜ୍ୟାଦା ଇଣ୍ଟରଫିୟର କରାହେଉଛି, ସେଇଟା କେଉଁଠି ନା କେଉଁଠି ଠିକ୍ ନୁହେଁ, ସେ ଜିନିଷ ବୁଝିବା ଦରକାର ସମସ୍ତେ। ଅଫକୋର୍ସ ୟା ଉପରେ ଆପଣଙ୍କର ମର୍ଶନା ମତାମତ ଲେଖନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।